ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଆସିଛୁ କାମାକ୍ଷା ଟେମ୍ପୁଲ, ଯାହାକି ଗୁହାଟୀରେ ଅଛି। ତ ଆମ ଟୁର୍ ଆକ୍ଚୁଆଲି ଥିଲା ମେଘାଳୟ ପାଇଁ। ତ ଯେହେତୁ ଆମ ଟ୍ରେନ୍ ଗୁହାଟୀରୁ ଧରିବାର ଅଛି ଆମକୁ, ତ ଆମେ ଡିସାଇଡ଼୍ କଲୁ କି କାମାକ୍ଷା ଟେମ୍ପୁଲ ଥରେ ଭିଜିଟ୍ କରି ଦେଖିବା ପାଇଁ। ତ କାମାକ୍ଷା ଟେମ୍ପୁଲ, ଯେଉଁଠିକି ମା କାମାକ୍ଷା ପୂଜା ପାଆନ୍ତି ଆଉ ଯେଉଁଠି ବହୁତ ବଳି ମଧ୍ୟ ଦିଆଯାଏ। ଆଉ ଗୋଟେ ରୁଲ୍ ଅଛି କି ଏଠି କେବଳ ମେଲ୍ ଆନିମଲ୍ ମାନଙ୍କୁ ବଳି ଦେଇପାରିବେ, ତ ଫିମେଲ୍ ମାନଙ୍କୁ ଦିଆଯାଏ ନାହିଁ। ତ ଚାଲନ୍ତୁ ଭିତରେ ବୁଲି ଦେଖିବା। ତ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ, ଭୋଗ ସାମଗ୍ରୀ ଆଉ ଆପଣଙ୍କ ଫୁଲମାଳ ସବୁ ମିଳୁଛି। ଆଉ ଜୋତା ବି, ଯେଉଁଠୁ ନର୍ମାଲି ଭୋଗ କିଣିବେ, ସେଇଠି ଜୋତା ରଖିକି ପଳେଇବେ। ଜୋତା ତ ଆପଣ ଜାଣିଥିବେ, ମନ୍ଦିର ଭିତରେ ଆଲାଉ ହିଁ ନାହିଁ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। ଏବେ ଆମେ ବାହାରେ ଜୋତା ରଖି ଆଉ ଭୋଗ ଧରିକି ଭିତରକୁ ଆସିଲୁଣି। ଏଇଟା ହେଉଛି କାମାକ୍ଷା ଟେମ୍ପୁଲର ଗେଟ୍ ପାଖରୁ ତାର ଦୃଶ୍ୟ। ମୁଁ ଟିକେ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ଦେଖ। ତ ଆମର ବି ସବୁ ଲୋକ ଏବେ ଭୋଗ କିଣିକି ଆସିଲେଣି। ତ ଏବେ ଆମେ ଆଗକୁ ବଢ଼ିବୁ। ତ ଯେହେତୁ ଭିଡ଼ ଥିବ, ସକାଳୁ ଆମେ ପହଞ୍ଚି ପାରିନଥିଲୁ ବା, ତ ଲମ୍ବା ଲାଇନ୍ ଆଗରୁ ହିଁ ଲାଗିଥିଲା। ତ ଆମେ ସାଇଡ଼୍ରେ ଭିଆଇପି ଟିକେଟ୍ କରିକି ଯିବା ପାଇଁ ଭାବିଲୁ କି ଜଲ୍ଦି ଟିକେ ଦର୍ଶନ ମିଳିଯିବ ବୋଲି। ଆଉ ଆମର ବି ଟ୍ରେନ୍ ଅଛି, ତ ଆମକୁ ବି ଜଲ୍ଦି ଦର୍ଶନ କରି ବାହାରିବାର ଅଛି ଏଠୁ। ତ ଲେଫ୍ଟ ସାଇଡ଼୍ରେ ଆମର ଭିଆଇପି ଦର୍ଶନ ପାଇଁ ଯେଉଁ ରୁମ୍ ଥିଲା, ଆମେ ସେଇଠି ବର୍ତ୍ତମାନ ଯାଉଛୁ। ତ ଇଏ ହେଲା ସେଇ ରୁମ୍, ଯେଉଁଠି ଆମେ ପହଞ୍ଚିକି ପାଖାପାଖି ଅଧଘଣ୍ଟେ 45 ମିନିଟ୍ ୱେଟ୍ କଲା ପରେ ଆମ ସିରିଏଲ୍ ପଡ଼ିଥିଲା ଯିବା ପାଇଁ। ତ ଏବେ ପୂଜା ପାଇବେ ମା। ଆମେ ବି ବାହାରିଲୁଣି। ତ ଆଗକୁ ଗଲେ ବି ଆଉ ଗୋଟେ ଲାଇନ୍ ଅଛି, ସେ ଲାଇନ୍ରେ ଯାଇକି ଠିଆ ହେବାକୁ ପଡ଼ିବ। ଜଣା ନାହିଁ କେତେ ଟାଇମ୍ ଲାଗିବ। ତ ଆମେ ଏବେ ବାହାରିଲୁ। ତ ଆମେ ଏବେ ଟିକେଟ୍ କାଟିଥିବା ଲାଇନ୍ରେ ଯାଉଛୁ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜେନେରାଲ୍ ଲାଇନ୍, ଯେଉଁମାନେ କି ସକାଳୁ ଆସିକି ଏତେ ଯାଏଁ ଠିଆ ହେଇଛନ୍ତି। ସାଇଡ଼୍ରେ ଥିବା ଜେନେରାଲ୍ ଲାଇନ୍। ତ ଆମେ ବି ଯେଉଁ ଟିକେଟ୍ କାଟିକି ଯେଉଁ ଲାଇନ୍ରେ ଠିଆ ହେଇଛୁ, ସିଏ ବି ବହୁତ ଭିଡ଼। ତ ଆମକୁ ବି ଏଠି ୱେଟ୍ କରିବାକୁ ପଡ଼ୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି ଆମକୁ ପହଞ୍ଚିବା ପାଇଁ। ତ ପାଖାପାଖି 4.5 5 ଘଣ୍ଟା ପରେ ଆମେ ମାଆଙ୍କ ଦର୍ଶନ ପାଇଲୁ। ଯେହେତୁ ଫଟୋଗ୍ରାଫି ଭିତରେ ଆଲାଉ ନାହିଁ, ତ ମୁଁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିଲିନି। ତ ମନ୍ଦିର ବାହାରକୁ ଆସିଲା ପରେ ଆମେ ଦେଖିଲୁ କି ମଇଁଷିର ବଳି ଦିଆଯାଉଥିଲା, ଯେଉଁଟା ବହୁତ ଭୟାନକ ଥିଲା। ତ ସେଠି ଛେଳି ଆଉ ପାରାମାନଙ୍କୁ ବି ବଳି ଦିଆଯାଏ, ଯାହା ଯେତିକି ଆମେ ପଚାରିକି ବୁଝିଲୁ। ତ ଏବେ ଦର୍ଶନ ସରିଲା ଆଉ ଆମେ ବି ବାହାରିବୁ। ସେଠୁ ଆମକୁ ସନ୍ଧ୍ୟାବେଳକୁ ଟ୍ରେନ୍ ବି ଧରିବାର ଅଛି। ତ ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।